ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜାମ୍ମୁ କାଶ୍ମୀରର ମାତା ବୈଷ୍ଣୋ ଦେବୀ ମନ୍ଦିର କମ୍ପ୍ଲେକ୍ସ ଭିତରେ ଥିବା ଏକ କୋଠାରେ ଆଜି ସନ୍ଧ୍ୟାରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି ବିଦ୍ୟୁତ୍ ସର୍ଟ୍ ସର୍କିଟ୍ କାରଣରୁ ଅଗ୍ନି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି ପବିତ୍ର ମନ୍ଦିର ନିକଟରେ ଥିବା କାଲିକା ଭବନରେ ଥିବା ଏକ ନଗଦ ଟଙ୍କା ଗଣନା ପ୍ରକୃଷ୍ଠରେ ଅପରାହ୍ନ ପ୍ରାୟ ଚାରିଟା ପନ୍ଦର ସମୟରେ ଅଗ୍ନିକାଣ୍ଡ ଘଟିଥିଲା ପାଞ୍ଚଟା ସମୟରେ ନିୟନ୍ତ୍ରଣକୁ ଆଣିବା ପୂର୍ବରୁ ଏଥିରେ କୌଣସି ମୃତ୍ୟୁହାର ଖବର ନାହିଁ କୁଠାଟି ବହୁ କ୍ଷତିଗ୍ରସ୍ତ ହୋଇଛି ନିଆଁ ଲିଭାଇବା ପରେ ଅଧିକାରୀ କହିଛନ୍ତି ଯେ କିଛି ନଗଦ ଟଙ୍କା ଏବଂ ଡକ୍ୟୁମେଣ୍ଟ ନଷ୍ଟ ହୋଇଯାଇଛି ନିକଟସ୍ଥ ଏସ୍ଏସ୍ ବି ସିଂ କହିଛନ୍ତି ଯେ ବୈଷ୍ଣଦେବ ଶ୍ରୀକ୍ଷେତ୍ର ବୋର୍ଡ଼ର ସିୟୁ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି ଅଧିକ ଅନୁସନ୍ଧାନ ପରେ ଅଗ୍ନିକାଣ୍ଡର କାରଣ କ'ଣ ଆମେ ଜାଣିବୁ ବୋଲି କହିଛନ୍ତି निश्चित भावर आम जुकाश्मीर माता वैष्णो देवी मन्दिर कम्प्लेक्स भित्र हिँ कोठा आज सन्धार एक बड अग्काण्ड घटाइन्छ विद्युत सर्ट सर्किट कारण अग्निकाण्ड घटिथै परे आशंका किन एपर्न्त किसिम खबर जे पर्टिकुलर के कारण हुन्छ पवित्र मन्दिर निकटले जो कालिक का भवन एक नगद टङ्ग प्रकृष्ठले अपराह प्रायः चारटा पन्ध्र समय पर पाँचटापे को आण पूर्व कमी मृत्यु घटी निश्चित भयो कथा मृत्यु हो नै कहाँ তো এপর্যন্ত কৌশি তার অনুসন্ধান চালি কিন্তু জনা পড়ি একচুয়ালি সত্য কেউ সর্ট সার্কিট দোষ রইছি কি অলগা কৌশি